ये आज हमारे देश के लिए जरूरी है, एक जय जवान और एक जय किसान, और फिर उसी से सारे देश का एक जय हिंद का नारा लगता है। आसो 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 गरीबा जासो आसो आसो हसो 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 सबुरी मुहरे फुटी बसा जैविक हेउ कि यांत्रिक चाष करिबा लाभजनक गाई कुकुड़ा माछ छतु कि फूल गछ परिबा हौ कि फल मिलुचि ज्ञान कौशल चाष आम चाष चाष आम चाष चाषरे अछि हस चाषरे अछि हस। नमस्कार, ए सप्ताह आम चाष को आपण मानक स्वागत। आज आप देखिए चाषवास कर कोटिपति केमिति करिबे वैज्ञानिक पद्धति रे मांडिया चाष शिक्षित युवकों समन्वित कृषि एवं समस्या और समाधान गंजाम जिलार जड़े पुरुखा चाषी विगत चारि दशंधि धरी चाष कम लगिपड़ आउ जानिले खुशी हेबे एई चासबासरु से केवल एकर एकर जागा जमी किणी नाहंती भल घर तोळिचंती निज पिलामानकु इंजीनियर करिचंती आउ जीवन को बेस भल भाबे जीउचंती। ये जणे पुरुणा चासी प्राय चारि दशंधि हेला कृषि अंकर मुख्य जीविका से कुहंती तांको बापा ओडिशारे आरंभ करथिले कैप्सिकम चाष आउ तांकटु ही अनुप्राणित होई चाकरी बाकरी पछरे नधाई 1985 मसीहारे निजे भी बाछिनेले कृषि क्षेत्र को सेबेठु केते उत्थान आउ केते पतन आसीछि नुआ समस्या आउ तार नुआ समाधान नुआ नुआ चाष प्रणाली ज्ञानकौशल ओ वैज्ञानिक पद्धति निजे जणे पुरुखा चाषी होइथिले भी सबुबेले समय सहित ताल दे आगे आपणई नुआ नुआ टेक्नोलॉजी से तो दिने मात्र एकरे जगारु पनीपरिया चाष आरंभ करी एवं 22 एकर जगह और तीन चारिटी कोठार मालिक खाली से नुहे यु रोजगार में निज पुओ झी बीटेक पढ़ाई इंजीनियर कर केवल चाष कामरु एते सफलता साउंटिथिबा ए चासिंक ना उद्धव पात्र घर गंजाम जिला कुकुड़ा खंडीर बालीपड़ा गाँ मु तो ये 85 मसीहार बापा सहित आईरे पशिगली आ 85 मसीहार मु आज जाए बहुत कष्ट बहुत दुख बात्या पांचटा सतटा आ गोटे एकर जगार स्टार्ट करूँ आम आज 20 एकर जगह मोर अच्छी। उद्धव एवं निजर 12 एकर पैच रे मुख्यतः लता जातीय परिबा चाष करछंती। उद्यान कृषि विभाग रु आर्थिक सहायता पाई पूरा जमी को ड्रिप इरिगेशन बा बुंदा जलसेचन रो व्यवस्था सह प्लास्टिक मल्चिंग कराइछंती। ट्रेलिस बा भाड़ी पद्धति रे पोटल जह्नि कलरा कांकड़ आदि फलाइबा पाई सीमेंट और काठखुंट पोती प्लास्टिक जाल घेरे आउ एथिपाई
ନିୟମିତ ସବୁ ପ୍ରକାର ପରାମର୍ଶ ଦେଉଛନ୍ତି ସ୍ଥାନୀୟ କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକମାନେ। 2012ରେ ଏଠି କେଭିକେ ସ୍ଥାପନ ହେବାଠାରୁ ଉଦ୍ଧବ ବୈଜ୍ଞାନିକଙ୍କ ସହ ନିୟମିତ ଯୋଗାଯୋଗରେ ରହିବା ସହିତ ବିଭିନ୍ନ ପ୍ରଶିକ୍ଷଣ ଓ କର୍ମଶାଳା ଆଦିରେ ଯୋଗ ଦେଇ ଆସୁଛନ୍ତି। ଉଦ୍ଧବଙ୍କ ଉତ୍ପାଦିତ ପନିପରିବା ବ୍ରହ୍ମପୁରରେ ବିକ୍ରି ହୁଏ। ପନିପରିବା ଅଧିକ ଦିନ ସାଇତି ରଖିବା ପାଇଁ ତାଙ୍କୁ ସରକାରଙ୍କ ପକ୍ଷରୁ ସଂରକ୍ଷଣ ଗୃହ ମଧ୍ୟ ମିଳିଛି। ଆମେ ତାଙ୍କୁ 2012 ଯେବେଠୁ କୃଷି ବିଜ୍ଞାନ କେନ୍ଦ୍ର ଖୋଲାଗଲା ଗଞ୍ଜାମ ଜିଲ୍ଲାରେ, ସେହିଦିନଠାରୁ ଆମେ ତାଙ୍କୁ ଟ୍ରେନିଂ ବିଭିନ୍ନ ସମୟରେ ବିଭିନ୍ନ କୃଷି ବିଜ୍ଞାନ କେନ୍ଦ୍ରର ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କ ସହିତ ଯୋଗାଯୋଗ ସେ ଆମ ସହିତ କରିଛନ୍ତି। ଆମେ ମଧ୍ୟ ତାଙ୍କୁ ବିଭିନ୍ନ ଟ୍ରେନିଂ ଦେଇଛୁ। ସେ ମ୍ୟାକ୍ସିମମ୍ ରୋଗ ପୋକରେ ତାଙ୍କର ଅମଳ କମିଯାଉଥିଲା ଏବଂ ସେ ବହୁତ ହଇରାଣ ପରିସ୍ଥିତି ହେଉଥିଲେ ଏବଂ ଦୋକାନକୁ ଯାଇକି ଯେଉଁ କେମିକାଲ କିଣିକି ଆଣୁଥିଲେ ଦୋକାନୀ ତା'ର ମନ ମୁତାବକ ଯେଉଁ ଔଷଧ ଦେଉଥିଲେ ସେ ବହୁତ ଖର୍ଚ୍ଚାନ୍ତ ହେଉଥିଲେ। ମୁଁ ଆସିକି ବୁଲିକି ଦେଖିଲା ପରେ ତାଙ୍କୁ ବହୁତ ପ୍ରକାରର ଔଷଧ ଲେଖିକି ଦେଇଥିଲି ଏବଂ ତାଙ୍କୁ ବି ମାନେ କହିଥିଲି ଯେ କେଉଁ କେଉଁ ହିସାବରେ ସେ କ'ଣ କ'ଣ ଔଷଧ ପ୍ରୟୋଗ କରିବେ ଯାହାଦ୍ୱାରା କି ତାଙ୍କର ଖର୍ଚ୍ଚ କମିବ ଏବଂ ତାଙ୍କର ଆୟଟା ବଢ଼ିବ। ପୋଖରୀର ମାଟିଟା କାଲକାରିଏସ୍ ଥିଲା, ଯେଉଁଟାକି ପ୍ଲାଙ୍କଟନ୍ ବଢ଼ୁନଥିଲା, ପ୍ଲାଙ୍କଟନ୍ ହେଉନଥିଲା। ପ୍ଲାଙ୍କଟନ୍ ଗୋଟେ ସବୁଜ ଜିନିଷ ଯେଉଁଟାକି ମାଛ ପାଇଁ ଭଲ, ଆଉ ଏ ପୋଖରୀଟା ସେ ୟୁଟିଲାଇଜ୍ କରିପାରୁନଥିଲେ। କୃଷି ବିଜ୍ଞାନ କେନ୍ଦ୍ରର ଯେଉଁଟା ଜ୍ଞାନକୌଶଳ ଆମ ଫିସରୀ ସାଇଣ୍ଟିଷ୍ଟ ତାଙ୍କର ତତ୍ତ୍ୱାବଧାନରେ ସେ ଆଧିରେ ପ୍ରୋବାୟୋଟିକ୍ ଆପ୍ଲାଏ ଆପ୍ଲିକେସନ୍ ହେଲା, ସଏଲ୍ ପ୍ରୋବାୟୋଟିକ୍ ଏବଂ ୱାଟର୍ ପ୍ରୋବାୟୋଟିକ୍ ଆପ୍ଲାଏ କରାହେଲା। ବର୍ତ୍ତମାନ ସେ ଆକୁ ଇୟର୍ଲିଂ ଷ୍ଟକିଂ ହିସାବରେ ୟୁଜ୍ କରୁଛନ୍ତି। ଲତା ଜାତୀୟ ପନିପରିବା ସହିତ ଉଦ୍ଧବ ବାଇଗଣ ଚାଷ ବି କରିଛନ୍ତି, କିନ୍ତୁ ଏସବୁ ଋତୁକାଳୀନ ଫସଲ, ତେଣୁ ବର୍ଷ ସାରା ରୋଜଗାର ପାଇବାକୁ ସେ ପିଜୁଳି ଗଛ ଲଗାଇବା ସହିତ ମାଛ ଓ କୁକୁଡ଼ା ଚାଷ କରୁଛନ୍ତି। ଏସବୁ ପାଇଁ ବର୍ଷକୁ 14-15 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଲାଭ ମିଳେ 20-25 ଲକ୍ଷ ଟଙ୍କା। ବାର ଏକର ଜାଗାରେ ପ୍ରାୟ 14-15 ଲକ୍ଷ ଟଙ୍କା ଇନଭେଷ୍ଟ ହୋଇଯାଉଛି। ଆଉ ଯଦି ଦୈବି ଦୁର୍ବିପାକ ଏ ଯେଉଁ ବାତ୍ୟା ବନ୍ୟା ହେନ୍ତେନ୍ ନ ଆସେ ବେଲେ 20-25 ଲକ୍ଷ ଇୟର୍ଲି ନେଟ୍ ପ୍ରଫିଟ୍ ପାଉଛି। ଦେଖାଯାଏ ଅନେକ ପୁରୁଣା ଚାଷୀ ହୁଏତ ନୂଆ ଜ୍ଞାନକୌଶଳ ଆପଣେଇବାକୁ ସହଜରେ ମଙ୍ଗନ୍ତି ନାହିଁ କିମ୍ବା ଏହାର ଆବଶ୍ୟକତାକୁ ଠିକ୍ ଭାବେ ବୁଝିପାରନ୍ତି ନାହିଁ। ତେଣୁ ପାରମ୍ପରିକ ପଦ୍ଧତିରେ ଚାଷ କରି ସେମାନଙ୍କ ରୋଜଗାର ବର୍ଷ ପରେ ବର୍ଷ କମି କମି ଯାଏ, ଆଉ ଉତ୍ସାହ ମଧ୍ୟ ଉଣା ପଡ଼େ। ହେଲେ ଉଦ୍ଧବଙ୍କ ଇଚ୍ଛାଶକ୍ତି ଓ ନୂଆ କିଛି କରିବାର ପ୍ରୟାସ ଏ ଦିଗରେ ଅନେକ ଚାଷୀଙ୍କୁ ଯେ ପ୍ରେରଣା ଯୋଗାଇବ ଏଥିରେ ସନ୍ଦେହ ନାହିଁ। ଓଡ଼ିଶାର ଆଦିବାସୀ ବହୁଳ ଜଳକ୍ଲିଷ୍ଟ ଜିଲ୍ଲାମାନଙ୍କରେ ଆଗେ ମାଣ୍ଡିଆ ଚାଷ ବହୁଳ ଭାବେ ହେଉଥିଲା, ଯାହାକି ଧୀରେ ଧୀରେ ଲୋପ ପାଇବାକୁ ବସିଲା। ତେବେ ବର୍ତ୍ତମାନ ସ୍ଥିତିରେ ମାଣ୍ଡିଆ ସୁପର ଫୁଡ଼୍ର ଆଖ୍ୟା ପାଇଥିବାରୁ ଏହାର ଚାହିଦା ବଢ଼ିଲାଣି। ତେବେ ବୈଜ୍ଞାନିକ ପଦ୍ଧତିରେ ଏହି ମାଣ୍ଡିଆକୁ କିପରି ଚାଷ କରି ଅଧିକ ଲାଭ ପାଇ ହେବ, ଆଜି ସେ ସମ୍ପର୍କରେ ଆମକୁ କହିଛନ୍ତି ଲଘୁଶସ୍ୟ ବିଶେଷଜ୍ଞ ତାପସ ରାୟ। ମାଣ୍ଡିଆ ଚାଷ କେମିତି କରିବେ ଏବଂ ତାକୁ ଉତ୍ପାଦନଟାକୁ ଅଧିକା କେମିତି ହୋଇପାରିବ ତା ବିଷୟରେ କିଛି କହିବି। ଯେମିତି ଆପଣ ଯଦି ଦେଖିବେ ଓଡ଼ିଶା ରାଜ୍ୟରେ ଆମେ ଯଦି ପାଖାପାଖି ପ୍ରାୟ ଯଦି ଆମେ ଆଭରେଜ୍ ନେବା, ଆମେ 800-900 କେଜି ପାଉଛୁ ଗୋଟେ ହେକ୍ଟରକୁ, ଯେଉଁଥିରେ କି ଆମ ଯଦି ଦେଶ କଥା ଚିନ୍ତା କରିବା, ନ୍ୟାସନାଲ୍ ଆଭରେଜ୍ ଯଦି କହିବା, ସେଇଥିରେ ଆମେ 1500-1700 କେଜି ପର୍ ହେକ୍ଟର ପାଉଛୁ। ତା ମାନେ ଆମ ପାଖରେ ଭଲ ଚାଷୀ ଅଛନ୍ତି ଏବଂ ଭଲ ବିହନ ଯଦି ଆମେ ଚାଷୀ ଭାଇମାନଙ୍କୁ ଦେଇପାରିବା, ଭାବୁଛି ଆଉ ଭଲ ପଦ୍ଧତି ଯଦି ପଦ୍ଧତିରେ ଲଗାଇପାରିବା ଭାବୁଛି ଭଲ ହୋଇପାରିବ। ଯେମିତିକି ଗୋଟେ ବିହନ ବାଛିବାଠୁ ଆରମ୍ଭ କରିକି ଆଉ ତାକୁ କେମିତି ପରିଚାଳନା କରିବେ ତା ବିଷୟରେ କିଛି କିଛି କହିବି। ଦେଖନ୍ତୁ, ସାଧାରଣତଃ ଚାଷୀ ଆମ ଯେତେ ବି ଚାଷୀ ଭାଇ ଭଉଣୀମାନେ ପ୍ରାୟ ଯେଉଁ ମାଣ୍ଡିଆ ଚାଷ କରନ୍ତି, ସେଟା ଛୋଟ ଆଉ କ୍ଷୁଦ୍ର ଚାଷୀ ପ୍ରାୟ କରନ୍ତି, ଏବଂ ତାଙ୍କର ଯେଉଁ ଅସୁବିଧା ଯେଉଁ କହିବା, ତାଙ୍କର ଯେଉଁ ଆର୍ଥିକ ଅବସ୍ଥା ଦେଖିବେ ଏବଂ ତାଙ୍କର ଯେଉଁ ସାର ବିହନ ଏବଂ ସେଇଟା ପାଇବା ପାଇଁ ବି ଅସୁବିଧା। ଆମେ ଯେତେବେଳେ ପ୍ରଥମଥରେ ଆମେ ଦେଖିବା ମାଣ୍ଡିଆକୁ ବାଛିବା, ବାଛିବା ପୂର୍ବରୁ କୁ ମାଣ୍ଡିଆ କରିବା ସେଇଟା ବହୁତ ଜରୁରୀ। ଯେମିତି କୁ ବିହନଟା ନେବା, ଦେଖନ୍ତୁ ଆମର ଦେଶୀ ଭେରାଇଟି କି ଆମ ଲୋକାଲ୍ ଭେରାଇଟି ଯେଉଁ କହୁଛନ୍ତି, ସେଥିରେ ବି କିଛି କିଛି ଅଛି ଯେଉଁଟାକି ଆମେ ବି ଦେଖୁଛୁ ଯେ ସେଇଥିରେ ଚାଷୀଙ୍କ ଜମିରେ ଭଲ ତା'ର ଉତ୍ପାଦନ ଦେଉଛି। ଯେମିତିକି ଆମର ସାନ ମାଣ୍ଡିଆ, ବଡ଼ ମାଣ୍ଡିଆ,
ତାପରେ ଆମର ମୁସ୍କୁଲ ମାଣ୍ଡିଆ ଏଇସବୁ ଯେଉଁ ମାଣ୍ଡିଆ ଗୁଡ଼ା ଅଛି ସେଗୁଡ଼ା ଭଲ କରୁଛନ୍ତି। ଚାଷ କ୍ଷେତ୍ରରେ ସମସ୍ତେ ଆଗୋଇ ଗଲେଣି, ସେମିତି ଆମ ମାଣ୍ଡିଆର ବିହନ ଭେରାଇଟି ଗୁଡ଼ା ବି ମାନେ ରିସର୍ଚ୍ଚରେ ଆମେ ଭଲ ଭଲ ପାଇଛୁ। ଯେମିତିକି ଆମ ଓଡ଼ିଶାରେ ଭୈରବୀ ଗୋଟେ ଭଲ ଭେରାଇଟି କହିବା, ଏବଂ ଆମ ଅଲଗା ଅଞ୍ଚଳରେ ଯଦି କହିବା ଆମ GPU 28 GPU 48 ଏବେ ଗୋଟେ ଭଲ ଯେଉଁ ଭେରାଇଟି ଏବେ ବାହାରିଛି ଯେମିତି ଅର୍ଜୁନ ଭେରାଇଟି, ଆଉ ଗୋଟେ ଯେ KMR 204 ଏଇଗୁଡ଼ା ଯେଉଁ ଭେରାଇଟି ଅଛି ସେଇ ଭେରାଇଟି ଯଦି ଆମେ ଚାଷୀ ଭାଇମାନଙ୍କୁ ପହଞ୍ଚି ପାରିବା ଏବଂ ଚାଷୀ ଭାଇମାନେ ଆପଣ ଯଦି ଲଗେଇବେ ଭାବୁଛି ଭଲ ଉତ୍ପାଦନ ପାଇପାରିବେ। ଯେମିତି ଆମେ ଯେତେବେଳେ ମାଣ୍ଡିଆଟା ଲଗାଉଛୁ ତାକୁ ଭଲ ଭାବରେ ଆମର ବିଶୋଧନ କରିବାକୁ ପଡ଼ିବ, ଯେମିତି ବିଶୋଧନ ଆମେ କେମିକାଲରେ କରିପାରିବା କିନ୍ତୁ ଆମେ ଆଉ ଗୋଟେ ଯେଉଁଟାକି ଚାଷୀ ଭାଇମାନେ ସହଜ ମାନେ ଗାଁ ଅଞ୍ଚଳରେ ଯେମିତିକି ଆମେ ବୀଜ ଅମୃତ ଦେଇକି ବି ତାକୁ ବିଶୋଧନ କରିପାରିବେ। ଏବଂ ତାଙ୍କୁ ଯେଉଁ ବେଡ଼୍ଟା ତିଆରି କରିବେ, ବେଡ଼୍ଟା ଆମେ 6 ଇଞ୍ଚ ଉପରେ ମାନେ 6 ଇଞ୍ଚ ଉପରେ କରି ଦେଖିବା ଯେମିତିକି ପାଣିଟା ନ ମାଡ଼ି ଯାଉ। ଏବଂ ତାକୁ ଆମେ ଯେଉଁ ଖତଟା ତିଆରି କରିବା, ଖତଟା ଗୁଣ୍ଡ ଖତ ହେବା କଥା, ଯଦି ଆପଣଙ୍କ ପାଖରେ ଜିଆ ଖତ ଅଛି ତ ଆଉ ଭଲ କଥା, ହେଲେ ସେଇ ଯେଉଁ ଜିଆ ଖତ ଅଛି ଆମେ ଯେତେବେଳେ ଭଲ ତାକୁ ଟିକେ ଲେବେଲ କରିକି ତାକୁ ଆମେ ମାଣ୍ଡିଆ ଲାଇନ୍ ଲାଇନ୍ କରି ଯଦି ଆମେ ତଳିଟା ଦେଇପାରୁଛୁ ଆଉ ଯେତେ ପତଳା ବୁଣିପାରିବେ, ଏବଂ ସେଇ ଜିନିଷକୁ ଆମେ ଗୁରୁତ୍ୱ ଦେବା କଥା। ଏବଂ ଯେତେ ଆମେ ଦେଖିବା ଯଦି ଗୋଟେ ଏକରକୁ ଆମେ ଲଗାଉଛୁ ଆମେ ହାରାହାରି ଆମକୁ 40 ସ୍କୋୟାର ମିଟର ଦରକାର ଗୋଟେ ତଳି ଘେରା ପକାଇବା ପାଇଁ, ହେଲେ ସେଇଟାକୁ ଆମେ ବହୁତ ଯେତିକି ପତଳା କରେ ଏବଂ ସେତକୁ ଜଲ୍ଦି ଉଠିବ ଏବଂ ଆମର 12 ଦିନ କି 15 ଦିନ ଭିତରେ ତଳି ଗୁଡ଼ା ରେଡ଼ି ହୋଇପାରିବ। ହେଲେ ତଳି ଆମେ ଯେତେବେଳେ ରେଡ଼ି କରୁଛୁ, ଯେତେବେଳେ ଆମେ ତଳି ପକାଉଛୁ, ସେଇ ଭିତରେ ଆମେ ଆମ ଯେଉଁ ଜମିରେ ଆମେ ଲଗାଇବୁ ତାମାନେ ମେନ୍ ଫିଲ୍ଡରେ ଯେଉଁଠି ଲଗାଇବୁ ସେଇଟାକୁ ଆମେ ଭଲ ଭାବରେ ପ୍ରସ୍ତୁତି କରିବା କଥା। ଏବଂ 12ରୁ 15 ଦିନ ଯେଉଁ ତଳିଟା ହେଲା ସେଇଥିରେ ଆମେ 10 ଇଞ୍ଚ ମାର୍କର ସହିତ ବି ଆପଣ ମାର୍କିଂ କରିପାରିବେ, ନହେଲେ ଦୌଡ଼ି ଧରିକି ବି ମଧ୍ୟ କରିପାରିବେ। ଏବଂ ଗୋଟେ ଗୋଟେ ତଳି ଆମକୁ ଲଗାଇବା କଥା, ଯେଉଁଟାକି 12ରୁ 15 ଦିନ ଯେଉଁ ତଳି। କିନ୍ତୁ ବେଳେବେଳେ କ'ଣ ହୁଏ ନା ଚାଷୀ ଭାଇମାନଙ୍କୁ ବି ବର୍ଷା ଅପେକ୍ଷାରେ ବି ଡେରି ହୋଇଯାଏ, ହେଲେ ସେଇ ଟାଇମ୍ରେ ଆମେ ଦେଖିବା ଯେଉଁଟା 25 ଦିନ କି 27 ଦିନ 28 ଦିନ ହୋଇଯାଉଛି ତଳିଗୁଡ଼ା, ସେଇ ଜାଗାରେ ଆମକୁ ଆଉ ଟିକିଏ ସେ ତା'ର 10 ଇଞ୍ଚ ଯେଉଁଟି ଜାଗାରେ ଆମକୁ ତାକୁ 8 ଇଞ୍ଚ କରିବା କଥା। ଏବଂ ଦେଖୁଛୁ ଯେଉଁ ଜାଗାରେ ଗୋଟେ ତଳି ପକାଇବା କଥା ସେଠି ଆମେ 2ଟା ତଳି ଲଗାଇବା କଥା, ସେଥିରେ କି ଆପଣ ଉତ୍ପାଦନଟା ଯେଉଁଟାକି ଅଧିକା କମିବନି, ଯେତିକି ପାଇବା କଥା ଆମେ ଠିକ୍ ପାଇବେ। ଚାଷୀ ଭାଇମାନଙ୍କର ସବୁଠୁ ଅଧିକା ଅସୁବିଧା ହେଉଛି ମାଣ୍ଡିଆ ଚାଷରେ ହେଉଛି ଘାସ। ଘାସକୁ ଯଦି ଆମେ ଠିକ୍ ଭାବରେ ନିୟନ୍ତ୍ରଣ କରୁଛୁ ଏବଂ ଠିକ୍ ସମୟରେ କରୁଛୁ, ଭାବୁଛି ତା ଉତ୍ପାଦନଟା ଆଉ ଟିକିଏ ବେଶୀ ଅଧିକା ହୋଇପାରିବ। ଯେମିତିକି ଆମେ ଲଗାଇ ସାରିକି 15ରୁ 20 ଦିନ ଭିତରେ ଆମେ ଯେମିତି ହେଲେ ଘାସ ବାଛିବା ପଡ଼ିବ, ଆଉ ତାକୁ ଆମେ ସହଜ ଆଜିକାଲି ଦେଖିବେ, ଆଜିକାଲି ସାଇକେଲ ବିଡ଼ର ଆସିଗଲାଣି, ଟେକ୍ନୋଲୋଜି ଆସିଲାଣି, ଏବଂ ଆମକୁ ଦେଖିବେ ସେଇଥିରେ ଯଦି ଆମେ ସାଇକେଲ ବିଡ଼ର ବ୍ୟବହାର କରୁଛୁ, ହେଲେ ଆମେ ଯଦି ଏଇ ସାଇକେଲ ବିଡ଼ର ଏବଂ ଧାଡ଼ିରେ ଲଗାଉଛୁ, ମୁଁ ଭାବୁଛି ଆମେ କମ୍ ସମୟ ବି କରିପାରିବା ଏବଂ ଲେବର ଖର୍ଚ୍ଚ ଯେଉଁଟା ହେଉଛି ସେଇଟା ବି ଆମେ କମାଇ ପାରିବା, ଏବଂ ଯେଉଁ କଷ୍ଟଟା ମାଆମାନଙ୍କୁ ପାଉଛନ୍ତି ସେ କଷ୍ଟଟା ବି କମାଇ ପାରିବା। ହେଲେ ଲଗ୍ ରୋଲିଂ ଯେତେବେଳେ କହୁଛୁ ତାକୁ ଆମେ କ'ଣ କରିବା, 2ପଟେ ଦୌଡ଼ି ବାନ୍ଧିବା ଏବଂ ଜଣେ ଲୋକ ଗୋଟେ ପଟୁ ଟାଣି ଟାଣି ଆମେ ଆସିବା ପଡ଼ିବ। ଗୋଟେ ସକ୍ ଗୋଟେ ହୁଏ, ଗୋଟେ ଗଛକୁ ଯେତେବେଳେ ସକ୍ ହେଉଛି ତା'ର ମାନେ ବଢ଼ିବାର ଶକ୍ତି ଏବଂ ତା'ର କାପାସିଟିଟା ବଢ଼ିଯାଉଛି, ଏବଂ ସେଇଟା ଯେଉଁ କଲାପରେ ଦେଖିବେ ଆପଣଙ୍କ ଧୀରେ ଧୀରେ ଗଛଟା ବି ସକ୍ରେ ମାନେ ଜଲ୍ଦି ଉଠିବ। ଏବଂ ଯେତେବେଳେ ଆମେ ଲଗ୍ ରୋଲିଂଟା ଆମେ ସାରିଲୁ, ତା ସେଇ ପରୁ ଆମକୁ ଆଉ ଗୋଟେ ଜିନିଷ ଯେଉଁଟା କରିବାକୁ ପଡ଼ିବ, ସେଇ ଟାଇମ୍ରେ ଆମକୁ ଗୋଟେ ଜୀବ ଅମୃତ ଗୋଟେ ଲିଟର 10 ଲିଟର ପାଣିରେ 1 ଲିଟର ମିଶାଇକି ତାକୁ ସ୍ପ୍ରେ କରିବେ। 3 ଥର ଯଦି ଆମେ ଯଦି କରିପାରିଲେ, ଆପଣ ଯଦି ଜୀବ ଅମୃତ ଯଦି ବ୍ୟବହାର କରିପାରିଲେ, ମୁଁ ଭାବୁଛି ଆପଣଙ୍କ ଦେଖିବା ମାଟି ବି ଉର୍ବରତା ବଢ଼ିବ ଏବଂ ଗଛର ଯେଉଁ ହୃଷ୍ଟପୃଷ୍ଟ ଏବଂ ସେଇଟା ବି ଆପଣ ଦେଖିବାକୁ ପାଇବେ ପୁରା 90 ଦିନ 100 ଦିନ ଯାଏ। ଆଉ ଯେଉଁ ରୋଗ ପୋକ ତ କିନ୍ତୁ ଆମେ ଯେଉଁ ଦେଖୁଛୁ ଆମେ ବହୁତ କମ୍ ଲାଗେ, କିନ୍ତୁ ଆମେ ତାକୁ ଅଧିକା ବାହାରରୁ କେମିକାଲର ଉପରେ ନିର୍ଭର ନ କରିକି ଆମେ ଗାଁ ଅଞ୍ଚଳରେ ବି କରିପାରିବା, ଯେମିତି ଆମର ନିମ ଅସ୍ତ୍ର କରିପାରିବା, ନିମ୍ବ ପତ୍ର ସହିତ ବି କିଛି କୀଟନାଶକ କରିପାରିବା, ଯେଉଁଟାକି ଯେତେବେଳେ ଦେଖିଲେ ରୋଗ ପୋକ ଦେଖାଯାଉ ମାନେ ପୋକ ଦେଖାଯାଉଛି ଆପଣ ଥରେ 2ଥର ସ୍ପ୍ରେ କରିପାରିବେ। ଏତିକି ମୁଁ ଭାବୁଛି, ଏତିକି ଯଦି ଆପଣ ଠିକ୍ ଭାବରେ ମନ ଦେଇକି ଯଦି ଚାଷ କଲେ, ମୁଁ ଭାବୁଛି ଆପଣ ଭଲ ଉତ୍ପାଦନ ପାଇପାରିବେ ଏବଂ ଭଲ ଲାଭବାନ ବି ହୋଇପାରିବେ। ବରଗଡ଼ ଜିଲ୍ଲା ଭେଡ଼େନ୍ ବ୍ଲକର ଜଣେ ଶିକ୍ଷିତ ଯୁବକ ଚାକିରି ଛାଡ଼ି ସମନ୍ୱିତ କୃଷିକୁ ନିଜ ଜୀବିକା ଭାବେ ଆପଣେଇ ନେଇଛନ୍ତି, ଆଉ ବେଶ ଖୁସିରେ ଅଛନ୍ତି। ଆଜି ତାଙ୍କରି କଥା। ନା ସେ ଜଣେ ଅଭିଜ୍ଞ ଚାଷୀ, ନା ସେ କେବେ ଭାବିଥିଲେ ଯେ ଚାଷ ହିଁ ଦିନେ ତାଙ୍କର ଜୀବନ ସ୍ୱଚ୍ଛଳ କରିବ। ହେଲେ ଆଜି ଚାଷ ହିଁ ତାଙ୍କ ପାଇଁ ସବୁକିଛି, ନିଶା ବି ଆଉ ପେଶା ବି। ଆମେ କହୁଛୁ ବରଗଡ଼ ଜିଲ୍ଲା ଭେଡ଼େନ୍ ବ୍ଲକ ଅପାମରା ଗାଁର ଜଣେ ଶିକ୍ଷିତ ଯୁବକ
ଅନିଲ ମହାରଙ୍କ କଥା। ବିଜ୍ଞାନରେ ସ୍ନାତକ ପରେ ଏକ ବଡ଼ କମ୍ପାନୀରେ ତିନି ଚାରି ବର୍ଷ ଚାକିରି କରିଥିଲେ ଅନିଲ। ହେଲେ ମନ ମାନିଲାନି, ନିଜେ ନିଜ ହାତରେ ଭାଗ୍ୟ ଓ ଭବିଷ୍ୟତ ଗଢ଼ିବାର ଜିଦ୍ ନେଇ ଗାଁକୁ ଫେରି ଆସିଲେ ଅନିଲ। ଚାକିରି ସିନା ଛାଡ଼ିଦେଲେ, ହେଲେ ତାପରେ କ'ଣ? ସେଇ ଚିନ୍ତାରେ ଛନ୍ଦି ହୋଇଥିବା ଅନିଲଙ୍କୁ ରାହା ଦେଖାଇଲେ ସ୍ଥାନୀୟ କୃଷି ଅଧିକାରୀ। ବତାଇଲେ ସମନ୍ୱିତ କୃଷିରେ କିପରି ଲୁଚି ରହିଛି ସମ୍ଭାବନାର ଅସୀମ ସାଗର। ତାପରେ ଆଉ କ'ଣ? ସବୁ ଶକ୍ତି ଓ ସାମର୍ଥ୍ୟ ଗୋଟାଏ ସମନ୍ୱିତ କୃଷିରେ ଲାଗି ପଡ଼ିଲେ ଅନିଲ। ନିଜ ଦେଢ଼ ଏକର ଜମିରୁ ଏକ ଏକରରେ ପୋଖରୀଟିଏ ଖୋଳି ମାଛ ଛାଡ଼ିଲେ, ତା ଚାରିକଡ଼େ ଫଳ ଓ ପନିପରିବା ଗଛ ଲଗାଇଲେ, ଆଉ ଗୋଟିଏ ଛୋଟ ସେଟ୍ଟିଏ କରି ସେଠାରେ କୁକୁଡ଼ା ବତକ ଆଦି ପାଳନ କଲେ, ଅଳ୍ପ କିଛି ଗାଈ ମଧ୍ୟ ରଖିଛନ୍ତି ଅନିଲ। ଗାଁକେ ଫେରି ଆରି ଯେତେବେଳେ ଦେଖିଲି, ତାପରେ ଆସିକିରି ମୁଁ ଇନେ ଯେନ୍ ମୋର ସୁବିଧା ପାତି ଦେଖିକିରି କାଣା ସୁବିଧା ହେଇପାରବା ଏ ଉପରେ ଯାଇକିରି ପହେଲା ଆମର କେବିକେ ଯେନ୍ଟା ଆମର ଅଛେ ଗମାରିପାଲି, ସେନ କଥାବାର୍ତ୍ତା କଲି। ସେମାନେ ମୋତେ ଯେନ୍ ସଲାହ ଦେଲେ ଯେନ୍ଟାକି ଫିସରିଜ୍ରେ ପହେଲା ମୁଇଁ ଆପ୍ଲାଏ କରିକି ଫିସରିଜ୍ରୁ ମୁଇଁ ଫଣ୍ଡସ୍ ପାଇଲି, ସେଥିରେ ସବସିଡ଼ି ପାଇଁ ମୋତେ ଇସବୁ ଜିନିଷରୁ ଗୋଟେ ଇଣ୍ଟିଗ୍ରେଟିଭ୍ ଫାର୍ମିଂ ମଡ଼େଲ ୱାନ୍ ଉପରେ ମୋତେ ମିଡ଼ିୟମ୍ ମଡ଼େଲ ୱାନ୍ରେ ଏଇଟା ମୋତେ ସିଲେକ୍ଟ କରାହେଲା। ତାପରେ ହରେକ ପନିପରିବା ଆମେ ଏନୁ ଚାଷ କରିଛୁ, ତାର୍ ସାଙ୍ଗେ ସାଙ୍ଗେ ଗୋଟେ ସାଇଡ଼୍ରେ ଆମର ସେଡ୍ ମାନେ ବନିଛେ, ଯେନ୍ ସେଡ଼୍ ମାନଙ୍କୁ ଆମେ ବତ କୁକୁରା ଗାଈ ଛେଲ ମେଢ଼ି ସବୁ ରଖୁଛୁ। ଆମର ଛୋଟ ନାମ ଚାଷୀମାନଙ୍କ ଆୟ ବୃଦ୍ଧି କେନ୍ କରିହେବା ସେଥିଲାଗି କରାହେଇଛି। ତାପରେ ମହିଳାମାନଙ୍କ ଦକ୍ଷତା ବୃଦ୍ଧି ଆଉ ଆୟ ବୃଦ୍ଧି ନିମନ୍ତେ ହେଲେ ଏ ଯୋଜନା କରାହେଇଛି। ଆଉ ଗ୍ରାମୀଣ ଯୁବକମାନଙ୍କର ନିମନ୍ତେ ଗୋଟେ ଆୟର ଉତ୍ସ ସୃଷ୍ଟି କରିବା ଲାଗି ଏ ସ୍କିମ୍ଟା କରାହେଇଛି। ଆଜିକାଲି କାଁ ଭାଁ କେଇ ଜଣଙ୍କୁ ଛାଡ଼ିଦେଲେ ସମନ୍ୱିତ କୃଷି ସମ୍ପର୍କରେ ସମସ୍ତେ ଅଳ୍ପ ବହୁତ ଜାଣିଛନ୍ତି। ଗୋଟିଏ ଜାଗାରେ ପରସ୍ପର ଉପରେ ନିର୍ଭରଶୀଳ ଏକାଧିକ ପ୍ରକାର କୃଷି, ଉଦ୍ୟାନ କୃଷି, ମତ୍ସ୍ୟ ଓ ପ୍ରାଣୀପାଳନ, ବନୀକରଣ ଆଦି କଲେ ସେଥିରୁ ବର୍ଷ ସାରା କିଛି ନା କିଛି ଆୟ ଲାଗି ରହିଥାଏ। ଗୋଟିଏ ଫସଲ କ୍ଷତି ହେଲେ ଆଉ ଦୁଇ ଚାରିଟିରୁ ତାର ଭରଣା ବି ହୋଇଯାଏ। ତେବେ ଆପଣ ଜାଣିଛନ୍ତି କି ସମନ୍ୱିତ କୃଷି ବ୍ୟବସ୍ଥା ବା ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସିଷ୍ଟମ ପାଇଁ ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା ବି ମିଳୁଛି? ଆଜ୍ଞା ହଁ, ସାଧାରଣ ବର୍ଗ ପାଇଁ 40% ଏବଂ ଅନୁସୂଚିତ ଜାତି ଜନଜାତି ଓ ମହିଳା ହିତାଧିକାରୀଙ୍କ ପାଇଁ 50% ସବସିଡ଼ିର ବ୍ୟବସ୍ଥା ରହିଛି। ଅନିଲ ମାହାର ମଧ୍ୟ ଏହି ଯୋଜନାର ସୁଯୋଗ ନେବା ସହିତ ତାଙ୍କ ପୋଖରୀ ଖୋଳା ପାଇଁ ମତ୍ସ୍ୟ ସମ୍ପଦ ବିଭାଗ ପକ୍ଷରୁ ରିହାତି ମିଳିଛି। ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଆମ୍ବ, ନଡ଼ିଆ, ଅମୃତଭଣ୍ଡା, ଚାରା ଆଦି ମଧ୍ୟ ମିଳିଛି। ଏହିସବୁ ସହାୟତା ସହ ନିଜର ଇଚ୍ଛାଶକ୍ତି ଓ ପରିଶ୍ରମକୁ ଯୋଡ଼ି ସେ ଏଭଳି ଏକ ସୁନ୍ଦର ତଥା ସଫଳ ଫାର୍ମ ଗଢ଼ିଛନ୍ତି ଯେ ତାକୁ ଦେଖିବାକୁ ଆଖପାଖର ବହୁ ଚାଷୀ ଧାଇଁ ଆସୁଛନ୍ତି ଏବଂ ଅନିଲଙ୍କଠୁ ପ୍ରେରଣା ମଧ୍ୟ ପାଉଛନ୍ତି। ଆର୍ ମୁଁ ଏଇଟା ଚାକିରି କରୁଥିଲି ଛାଡ଼ି ଦେଇଛି ବୋଲି ମାନେ ମୋତେ ଦୁଃଖ ନାଇଁନ, କାହିଁ ଏଇ ଜିନିଷ ମୁଁ କରିପାରିଛି। ଆର୍ ଆଗେ ମାନେ ଏନ୍ତା ଯେନ୍ ମୋର ଲେଖା ପଢ଼ାଲେଖା ପିଲାମାନେ ଯେନ୍ ବେକାରୀ ବୁଲୁଛନ୍, ତାଙ୍କର ଯଦି ସୁବିଧା ସୁଯୋଗ ଅଛେ ବୋଇଲେ ସେମାନେ ଆଗେ ଇ ଜିନିଷ ମାନେ ବେକାରୀ ବୋଲି ନିଜକେ ନା ଭାବିକରି ଏଇ ଜିନିଷ କରିବେ ବୋଲି ମୋର ଗୋଟେ ବଡ଼ ଆଶା। ଅନିଲଙ୍କ ସଫଳତାର କାହାଣୀରୁ ଏହା ନିଃସନ୍ଦେହରେ ପ୍ରମାଣିତ ହୁଏ ଯେ ଆଜିର ଆଧୁନିକ ଯୁଗରେ ମଧ୍ୟ ଚାଷ କରି ଜଣେ ନିଜ ଗୋଡ଼ରେ ଠିଆ ହେବା ସହିତ ବିତାଇ ପାରିବ ଏକ ସୁଖମୟ ଜୀବନ। ଏବେ ଆସନ୍ତୁ ଦେଖିବା ଚାଷୀଙ୍କର କେଉଁ ସମସ୍ୟାକୁ ନେଇ କୃଷି ବିଶେଷଜ୍ଞଙ୍କ ପାଖେ ପହଞ୍ଚନ୍ତି ଆମ ପୁଣ୍ଟୁ ନନା। ଆଜି ଆଜ୍ଞା ଗୋଟେ ନୂଆ ସମସ୍ୟା ନେଇ ମୁଁ ଆସିଛି। ଆଜ୍ଞା କାହିଁ କହୁଛି, ଆମେ ପିଲାଦିନେ ଗାଡ଼ିଆ ପୋଖରୀରେ ଜଳ ଦେଖିଛୁ, କିନ୍ତୁ ଏଇ କିଛି ଦିନ ହେଲା ଆମେ ଦେଖୁଛୁ ଯେଉଁଟାକି ସେ ଯେଉଁ ସଡ଼କ ଖାଇ ବା କେନାଲ ଫେନାଲ ଯେଉଁ ଦଳ ଯେଉଁ ବଡ଼ ବଡ଼ ଦଳ ଗୁଡ଼ାକ ସେଗୁଡ଼ାକ ଏବେ ଆମ ଜଳାଶୟକୁ ପଶି ଆମ ପୋଖରୀ ଗାଡ଼ିଆକୁ ପଶି ଆସିଲାଣି, ଆଉ ତାକୁ କ'ଣ ସଫା କରିବୁ? ସେ ତ ନିର୍ମୂଳି ଲଟା ଭଳିଆ ମାତି ମାତି ଯାଉଛି ବର୍ତ୍ତମାନ, ଆଉ ନା ମାନେ ସେ ପୋଖରୀ ବ୍ୟବହାର ଯୋଗ୍ୟ ହୋଇପାରୁଛି ହେଉଛି
ना कौन हो ये भाया अवस्था यहाँ केमी आज मरामरी करा कहतु मुख्यतः आप देखते जब जलाशय घास कथा चिंता करा दल कथा चिंता करा दुई तीन भाग में आम विभक्त करा गोटे हूँ आप देखिए दल गुड़ा उपर को उठू ता फुल गुड़ा उपर हाँ फुल एमर्ज उठिकी उपर अच्छे आउ कितना दल आप पा भितर रही है कि गोटे दल गुड़ा तेणु आम बिलाती दल ओडा जी जलाशय देखिए बिलाती दल बोरझाँजी दल चिंगुड़िया दल आउ गोटे आपड़ देखिए कईं फुल पद्मफुल सी देखिए पूरा माड़ी पोखरी पर थी आप किसी तरह करें ना मत चाष करेंगे ना कौन चाष करेंगे दल संक्रांत आप भितर गोटे शैवाल जी आप आसूसी खाली पानी दे भी न होनी आप जो नीच जमी जो धान चाष करते सीटा तेरे समस्या पूरा मैट भाया पूरा आप कमल घोड़ा भाया पूरा नील शोभा तेणु यह सब को समाधान करने को दुई तीन टा जिन ध्यान रखा पड़ो आम मुख्यतः देखा आगे सी जो दल रही कौ प्रकार दल जोटा मुझे कहल एमर्ज के दल रहा चेर मटी भितर थी से पूरा उपर को उठी सेगुड़ा को आम जब विभिन्न प्रकार आप चाषी भाई मैंने कौन करते मानुआल निज हाथ में टाणी कर सफा करती तरह कौन भी अधिक व्ययबहुल होता है परिश्रम बहुत और तार पुणी से मूल रू पुणी आउ थे बाहरी थाए तार परमानेंट सल्यूशन से नुह मन न थाए तेणु आम कौन करवा आम जदि समन्वित उपाय दल परिचालना करवा आम सठिक भाव में परिचालन करें कौन एक पद्धति द्वारा परिचालन करवा संभव नुहे समन्वित पद्धति कौन ना प्रथम आम चेष्टा करवा जदि आम पोखरी हौ केनाल हौ कि विभिन्न जलाशय हौ ये जो बिलाती दलटे आसी ये सब आमर आम जातीय दल नुह ये बाहर आसी तेनाली ये दल गुड़िक आपणकर गोटे गोटे फूल आपणकर पांच हजार रु छ हजार पर्यटन मंजी हाथ आसूँ और से मंजी से पोखर में पड़ मटे बस और पुणी परवर्त अवस्था से पुणी ताद गच माड़ तेणु ये भयंकर भाव से व्यापुची आप देखिए बेले बेले केनाल पूरा चोक करदे पानी आपंकर पड़े देखिए केनाल चोक करूँ कि केनाल आपड़ा ना बोट्रे आज जापरेंगे ना लोक मैंने जो टूरीस्ट स्पट आप अच्छी से आपंकर से तार एत आट्राक्शन आकर्षित करना कारण दल गुड़ा रही तार सुंदरता नष्ट करदे पोखरी तेनाली आम कौन करवा गोटे हूँ चेनिंग ड्रेजिंग आम कौन ड्रेजिंग कौन आ चेनिंग कौन चेनिंग है आपंकर जो गोटे जलाशय रही से बिला दल गुड़ा भर्ती होकर रही दीपटे दीटा आपंकर मेसीन ट्राक्टर लगातु चेन मोटा चेन आप दीपटे दीटा बंधा हो देखे से पा तले से चेनटा तेल चल दीपट दीटा ट्राक्टर से जलाशय से जो छिंडे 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 मूल रूप पलैब और सब दल गोटे पट को जाकिदेव से मानुआल आप हाथ में आज काढ़ीपर से फ्लोटिंग दल जो बिला दल भाई भाषि मंजी होगा से भाषिक रही है भाषी हो आउ गोटे भाव हो ड्रेजिंग कौन केवल जेकोसी आप फिता मोटा दौड़ी हो कि फिता दीपट दी लगे आप टाणी नहीं पारे सब पलिज गोटे कूल यदि घंच आकार में माली आप कौन करेंगे केमिकाल मध्यम जो कहे हर्बिसाइड ताक पकईक आप घस गुड़ी दल गुड़ मारिदारे कि मुख्य समस्या आप जो दल जो जो दल गुड़ी व्यापक भाव में माड़ी से पोखरी उपयोगी नुहे जो जमीन मछ रोच से समय आम जो रासायनिक औषध प्रयोग करवा टे सवधानतार सहित करवा जो दल गुड़ी आप देखिए जो पोखरी कि जलाशय से व्यवहार उपयोगी नुह एत मात्र माड़ी तेनाली मुझे आपको घासमरा कह से जदिओ परीक्षित एतटा प्रभाव पकेबो नहीं जितक जलचर प्राणी रोचे सेफ अच्छे निरापद कि तार ठीक डोज ठीक डोज ठीक समय से दरकार गोटे औषध आप बजार में मिलूँ आप 2,4-D सोडियम द्रवण 2,4-D सोडियम द्रवण 2,4-D हाँ गोटे लिटर पानी रे तादुर आप 4 ग्राम 2,4-D सोडियम लवण ता सहित आप मिसेबे कौन आउ गोटे घास मेरा औषध मिलूँ पाराक्वाट नाँ जोटा हो सर्वांग किलर कंट्राक्ट हर्बिसाइड जो जगह पड़ो से जगह शीघ्र मार क्विक पाराक्वाट गोटे लिटर पानी रे एथुर आप गोटे ग्राम 2,4-D सोडियम लवण 4 ग्राम पाराक्वाट गोटे ग्राम ये सब आपंकर औषध गोटे लिटर पानी गोल 2,4-D सोडियम लवण पाउडर पाराक्वाट लिक्विड गोटे ml गोटे लिटर रे 4 ग्राम गोटे लिटर रे ता सहित 10 ग्राम यूरिया आक्सन को बढ़ेगा यूरिया सार जो चाहिए पकाचन तीन टाक आप गोटे लिटर मिसे देले जितक पोखरी उपर घास रही से सब आम एरिया हिसाब से कैलकुलेट करके आम गणना कर पकाती तेनाली पोखरीर एरिया जितक रही थी आपण जलाशय एरिया माप अनुसार 500 लिटर गोटे हेक्टर को 200 लिटर पा गोटे एकर को लगुच एरिया अनुसार सेटा को आपण स्प्रे करदे पारे स्प्रे करने देखिए पोखरी जब जलाशय सैज बड़ अच्छी आजिकल अत्याधुनिक प्रयोग में आम ड्रोन बेस्ड स्प्रे करें
ଆଗରୁ ଆମେ କ'ଣ କରୁଥିଲେ, ପାୱାର ସ୍ପ୍ରେୟର ୟୁଜ୍ କରୁଥିଲେ। ପାୱାର ସ୍ପ୍ରେୟର ମାନେ ଗୋଟେ ଜାଗାରେ ରହିବ, ତାର ଲାନ୍ସ ବା ନୋଜଲ ବଡ଼ ପୋଖରୀର ଏମୁଡ଼ି ସବୁ ବଢ଼େଇ ପାରିବେ, ଆପଣ ଆଡଜଷ୍ଟ କରିହେବ, ଏପଟରୁ ସେପଟେ କିମ୍ବା ବୁଲେଇ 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 ମଧ୍ୟ ପକେଇ ପାରିବେ, କିମ୍ବା କିଛି କିଛି ସଫା କରି ବୋଟ୍ରେ ଯାଇକି ମଧ୍ୟ ତା ଉପରେ ଉପରେ ପଡ଼ିବ। ସେ ଔଷଧ ପଡ଼ିବ କେଉଁଠି ନା ପତ୍ରରେ, ସେ ଘାସ ଦଳ ଉପରେ ପୁରା ପତ୍ରରେ ଆପଣ ସମ୍ପୂର୍ଣ୍ଣ ଭାବରେ ସିଞ୍ଚନ କରିବେ। ତେଣୁ ଆପଣ ଦେଖିବେ ସବୁବେଳେ, ମୁଁ ଚାଷୀମାନଙ୍କୁ କହିଛି, ଆପଣଙ୍କ ମାଧ୍ୟମରେ ମଧ୍ୟ କହୁଛି, ସବୁବେଳେ ଦଳ ପରିଚାଳନା କରନ୍ତୁ, କିମ୍ବା ଘାସ ପରିଚାଳନା କରନ୍ତୁ, କିମ୍ବା କୀଟ ପରିଚାଳନା କରନ୍ତୁ, ରୋଗ ପରିଚାଳନା କରନ୍ତୁ, ସବୁବେଳେ ସମନ୍ୱିତ ପଦ୍ଧତିଟା ହେଉଛି ସବୁଠୁ ଭଲ ମେଥଡ। ଆଜି ପାଇଁ ଆମ ଚାଷ ଏଇଠି ଶେଷ ହେଲା। ପୁଣି ଆପଣଙ୍କ ସହ ଦେଖା ହେବ ଆସନ୍ତା ଶନିବାର ସନ୍ଧ୍ୟା 6:30 ଓ ପୁନଃପ୍ରସାରଣ ରବିବାର ଦିନ 2:30। ଆପଣଙ୍କୁ ଗୋଟିଏ ଅନୁରୋଧ, ଆପଣଙ୍କ ଅଞ୍ଚଳରେ ଯଦି ଭଲ ଚାଷ ସମ୍ପର୍କିତ କାହାଣୀ ଥାଏ ଦୟାକରି ଆମକୁ ହ୍ୱାଟ୍ସଆପ୍ କରିବେ। ଆମର ନମ୍ବର ହେଲା 7008976501। ଆପଣ ଚାହିଁଲେ ଆମକୁ ଇମେଲ୍ ବି କରିପାରିବେ। ଆମର ଆଇଡ଼ି amachaso@gmail.com। ତେବେ ଆଜି ପାଇଁ ବିଦାୟ ନେଉଛୁ, ନମସ୍କାର।